ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ସଚେତନତା ଓ ପୋଷଣ କଥା କହିଲେ ଆମର ଅଙ୍ଗନବାଡ଼ିର ମାଆମାନଙ୍କ କଥା ପ୍ରଥମେ ମନକୁ ଆସେ। ଆପଣମାନେ ଛୋଟ ପିଲା ତଥା ପ୍ରେଗନେଣ୍ଟ ମାଆମାନଙ୍କର ପୋଷଣ ଓ ସ୍ୱାସ୍ଥ୍ୟ ରକ୍ଷା ଦିଗରେ ବଡ଼ ଭୂମିକା ତୁଲାଇ ଆସୁଛନ୍ତି। କେବଳ ସେତିକି ନୁହେଁ, କୋଭିଡ଼ ଲଢ଼ାଇରେ ଗତ ଏକ ବର୍ଷରୁ ଅଧିକ ସମୟ ଧରି ଆପଣମାନେ ଆଗଧାଡ଼ିର ଯୋଦ୍ଧା ଭାବରେ କାମ କରିଚାଲିଛନ୍ତି। ସେ ଟେମ୍ପରାରୀ ମେଡ଼ିକାଲ ସେଣ୍ଟର ହେଉ ବା ହୋମ୍ ଆଇସୋଲେସନ୍ ବା କ୍ୱାରେଣ୍ଟିନ୍ କେସ୍, ସବୁଥିରେ ଆପଣମାନେ ବହୁତ ଭଲ କାମ କରୁଛନ୍ତି। ଏ ଲଢ଼ାଇରେ ଆମର ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର ଓ ସିଡିପିଓ ମାନେ ମଧ୍ୟ ଶହୀଦ ହୋଇଛନ୍ତି। ସେମାନଙ୍କ ତ୍ୟାଗ ଓ ନିଷ୍ଠାକୁ ମୁଁ ସମ୍ମାନ ଜଣାଉଛି। ଆପଣ ଜାଣନ୍ତି, ଆଗାମୀ 24 ତାରିଖରୁ ଘରକୁ ଘର ବୁଲି କୋଭିଡ଼ ଓ କୋମର୍ବିଡ଼ ସର୍ଭେ କାମ ଆରମ୍ଭ ହୋଇଛି। କୋଭିଡ଼ ସିମ୍ପଟମ୍ ଥିବା ରୋଗୀକୁ ଆଇଡେଣ୍ଟିଫାଏ କରିବା ଏବଂ ଅନ୍ୟମାନଙ୍କୁ ସଚେତନ କରି ସଂକ୍ରମଣ ରୋକିବା ଏହି ସର୍ଭେର ମୁଖ୍ୟ ଲକ୍ଷ୍ୟ। ମୋର ଆପଣମାନଙ୍କ ଉପରେ ପୁରା ଭରସା ଅଛି। ଆପଣମାନଙ୍କ କାମ ହିଁ ସଂକ୍ରମଣ ରୋକିବାରେ ଆମକୁ ବହୁତ ସାହାଯ୍ୟ କରିବ। ଆପଣମାନେ ଏହିଭଳି ଭଲ କାମ ଜାରି ରଖନ୍ତୁ। ସରକାର ସବୁବେଳେ ଆପଣଙ୍କ ସାଥିରେ ଅଛନ୍ତି। ମୁଁ ଆପଣ ଓ ଆପଣଙ୍କ ପରିବାରର ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛି। ବନ୍ଦେ ଉତ୍କଳ ଜନନୀ।